ମା ଆମେ କାଲି ପଢୁଥିଲେ ଏଜୁକେशन ଆଣ୍ଡ ଦ ଗ୍ରୋଇଂ ଚାଇଲ୍ଡ ର ସେକେଣ୍ଡ ଚାପ୍ଟର ଟିଚିଂ ଚିଲଡ୍ରେନ୍ ମାଙ୍କ ଲେଖା। ମା କହୁଛନ୍ତି when one has very small children it is marvelous there are so few things to do it is sufficient to be। ମାଲୁଛନ୍ତି ଯେତେବେଳେ ପିଲାଟି ଛୋଟ ଅଛି ସେଇ ସମୟରେ ଉପଯୁକ୍ତ ବାତାବରଣ ସୃଷ୍ଟି କରିହେବ, ସେଥିପାଇଁ କହୁଛି ଇଟ୍ ଇଜ ମାର୍ଭେଲସ୍। ସେତେବେଳେ ଆମକୁ ଅଳ୍ପ କିଛି କାମ କରିବାକୁ ପଡିବ କିନ୍ତୁ ଯଥେଷ୍ଟ କରିବାକୁ ପଡିବ। ଗୋଟେ ଜିନିଷ କହିଲେ ଯେ ନେଭର ଟୁ ଡିସିଭ୍ ୱାନସେଲ୍ଫ, ନେଭର ଟୁ ବି ଆଙ୍ଗ୍ରି, ଅଲୱେଜ ଟୁ ବି ଅଣ୍ଡରଷ୍ଟାଣ୍ଡିଂ। ଯେତେବେଳେ ଆମେ ଛୋଟ ପିଲାଙ୍କ ସହିତ ଆମେ ଯେତେବେଳେ ମିଶୁଛନ୍ତି, ଛୋଟ ପିଲାଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚୁଛନ୍ତି, ଆଜ ଏ ଟିଚର ହୁଅନ୍ତୁ, ଏଠି ତ ଟିଚର ଟିଚିଂ ଚିଲଡ୍ରେନ୍ ହିସାବରେ ଲେଖା ହେଇଛି, କିନ୍ତୁ ମୁଁ କହିବି ଆଜ ଏ ଟିଚର ହୁଅନ୍ତୁ, ଆଜ ଏ ପ୍ୟାରେଣ୍ଟସ ହୁଅନ୍ତୁ, ଆଜ ଏ ଏଲ୍ଡର ପର୍ସନ ହୁଅନ୍ତୁ, ଯେତେବେଳେ ବି ପିଲାଙ୍କ ସହିତ ମିଶୁଛନ୍ତି ସେତେବେଳେ ନେଭର ଟୁ ବି ଆଙ୍ଗ୍ରି, କେବେ ବି ତାଙ୍କ ପାଖରେ ରାଗିବା ନାହିଁ। ଅଲୱେଜ ଟୁ ବି ଅଣ୍ଡରଷ୍ଟାଣ୍ଡିଂ, ସବୁବେଳେ ତାଙ୍କ ପାଖକୁ ବା ତାଙ୍କ କଥାକୁ ବୁଝିବା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବା ଉଚିତ। ନେଭର ଟୁ ଡିସିଭ୍ ୱାନସେଲ୍ଫ, ତାକୁ କେବେ ଠକିବେ ନାହିଁ। ଆମେ ବେଳେ ବେଳେ ପିଲାଙ୍କ ପାଖରେ ଆମେ ମିଛ କହୁ, ଆମେ ଠକୁ, ତାକୁ ହଁ ଦେବି ବୋଲି କହେ କିନ୍ତୁ ଦିଏ ନାହିଁ, ମୁଁ ପରେ ଦେବି, ଏମିତି ବି ଛୋଟ ମୋଟ ବି ଠକୁ ଆମେ। ଆଉ କହୁ ଏ କାଉ ଖାଇଲା ନାଇଁ କି, ଆମେ ତାକୁ କିଛି ଦବାକୁ ବା ତାକୁ କିଛି ଆଭଏଡ କରିବାକୁ ଯେତେବେଳେ ଚାହୁଁ ସେତେବେଳେ ଆମେ କହୁ ହେଇ ନେଇଗଲା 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 କହିକି ଏମିତି ହାତଟାକୁ ସିଆଡୁ ଫିଙ୍ଗି ଦଉ, କିନ୍ତୁ ତାକୁ ଆଣିକି ଆମେ ଲୁଚେଇ ରଖିଦଉ। ଏସବୁ ଜିନିଷ ଆମେ ପ୍ରାୟତଃ ଆମେ କରୁ। ତେଣୁ ମା ଲେଖୁଛନ୍ତି ଯେ ନେଭର ଟୁ ଡିସିଭ୍ and never to be angry, always to be understanding, ସବୁବେଳେ ନିଜକୁ ପ୍ରସ୍ତୁତ ରଖିବା ପିଲାଠାରୁ ପିଲା କଥାକୁ ବୁଝିବା ପାଇଁ। and to understand and see clearly why there was this movement, why this impulsion, what is the interior constitution of the child, what one should fortify and put in front। କହୁଛନ୍ତି ଯେ ଦେଖନ୍ତୁ, କହିଲେ କ୍ଲିଅରଲି ତୁମେ ବୁଝିବାକୁ ଚେଷ୍ଟା କରିବ ଏବଂ ଦେଖିବାକୁ ଚେଷ୍ଟା କରିବ why there was this movement, ଯୋଉ ଘଟଣାଟି ଘଟିଛି କାହିଁକି ଘଟିଛି, କଣ ପାଇଁ ଘଟିଛି, ସେଗୁଡାକୁ ଆମକୁ ବୁଝିବାକୁ ପଡିବ ଏବଂ କ୍ଲିଅରଲି ଦେଖିବାକୁ ପଡିବ। ମା ଲେଖୁଛନ୍ତି ତାପରେ କହିଛନ୍ତି why this impulsion, ଯୋଉ ଯୋଉ ଘଟଣାଟି ବି ଘଟିଛି, ଆମେ ଡିଟେଲ୍ସ ତ ପରେ ଦେଖିବା, ଯୋଉ ଘଟଣାଟି ବି ଘଟିଛି ତାର କଣ ପାଇଁ ଘଟୁଛି, କାହିଁକି ଘଟିଛି, କାହିଁକି ଘଟିଛି ନାଇଁ କି, ସେ ଯୋଉ ତା ଭିତରେ ପିଲା ଭିତରେ ଗୋଟେ ଆବେଗ ଆସିଛି, ଗୋଟେ ସ୍ପନ୍ଦନ ଆସିଛି, ସେ ଯାହା କରିଛି ବା ଯାହା କହୁଛି ବା ଯୋଉ ସ୍ପନ୍ଦନଟି ଆସିଛି କଣ ପାଇଁ ଆସିଛି, ସେଇଟାକୁ ଆମକୁ ଦେଖିବାକୁ ପଡିବ। What is the interior constitution of the child, ପିଲାର ବର୍ତ୍ତମାନ ଆନ୍ତର ସ୍ଥିତି କଣ, ବାହ୍ୟ ସ୍ଥିତିକୁ ଆମେ କେବଳ ନ ଦେଖିକି ତାର ଆନ୍ତର ସ୍ଥିତିକୁ ଦେଖିବାକୁ ପଡିବ। ସେ କୋଉ ସ୍ତରରେ ରହିଛି, ଚେତନାର କୋଉ ସ୍ତରରେ ରହିଛି, ବୁଝିବାର ବି କୋଉ ସ୍ତରରେ ରହିଛି ଏବଂ ସେ କଣ ପରିପ୍ରକାଶ କରିବାକୁ ତା ଭିତରେ ରହିଛି, ଏ ସବୁ ଜିନିଷ ଦେଖିବାକୁ ପଡିବ। ହ୍ୱାଟ ୱାନ୍ ସୁଡ୍ ଫର୍ଟିଫାଏ, ତାକୁ ବେଳେ ବେଳେ କଣଟା ଗ୍ରାସ କରିକି ରହିଛି, ନାଇଁ କି, ମନେକର ଯୋଉ ଏମିତି ବି ହେଇପାରେ ସିଏ ଗୋଟେ ହୋଷ୍ଟାଇଲ ଫୋର୍ସ ଆଟାକ ଆମେ ତ ବହୁତ ସମୟ ଶୁଣୁ, କିମ୍ବା କୌଣସି ଘଟଣା ଘଟିଛି ଯୋଉଥିରେ ସିଏ ଡିପ୍ରେସନରେ ଅଛି, ଏମିତି ବି ହେଇପାରେ, କିମ୍ବା ସିଏ ଗୋଟେ ଡରିକି ରହିଛି, ବେଳେ ବେଳେ ସେ ବହୁତ ଖୁସିରେ ବି ଥାଇପାରେ, ଖୁସିରେ ଥାଇକି ବି ଭୁଲ କରିପାରେ, ବା ଖୁସିରେ ଭୁଲ ଠିକ ତ ନାହିଁ, ଖୁସିରେ ଥାଇ କଣ ଗୋଟେ କରିଛି କି ଦୁଃଖରେ ଥାଇ କରିଛି, ମାନେ କିଏ ତାକୁ ଆଟାକ କରିଛି ବା କାହା ଦ୍ଵାରା ସେ ପରିଚାଳିତ ହଉଛି, ହ୍ୱାଟ ୱାନ୍ ସୁଡ୍ ଫର୍ଟିଫାଏ ଆଣ୍ଡ ପୁଟ୍ ଇନ୍ ଫ୍ରଣ୍ଟ, ତାକୁ ସେ ଏଇଗୁଡାକ ଜିନିଷ ସବୁ ଆମକୁ ନଜର କରିବାକୁ ପଡିବ। ଦେୟାର ଇଜ ଓନ୍ଲି ଦିସ୍ ଟୁ ବି ଡନ୍, ଲେଖୁଛନ୍ତି ଏଇ ଏତିକି ହିଁ କରିବାକୁ ପଡିବ, ଏଇତି କରିଲେ କଣ ହବ, ଦେନ୍ ଟୁ ଲିଭ୍ ଦେମ୍, ଯଦି ଆମେ ଦେଖିବା ଆମେ ଯଦି ଏଇ ଏତିକି କରିବା ତାହେଲେ ଏଇଟା ବହୁତ ବଡ କାମ ହେଇଯିବ,
ସେଥିପାଇଁ ତାପରେ କହୁଛନ୍ତି ମା କହୁଛନ୍ତି ଏଇ ଏତିକି ତମେ କର। ଦେନ୍ ଟୁ ଲିଭ୍ ଦେମ୍ ଫ୍ରି ଟୁ ବ୍ଲୁଜୁମ୍, ଟୁ ଗିଭ୍ ଦେମ୍ ଓନ୍ଲି ଦ ଅକେଜନ ଟୁ ସି ମେନି ଥିଙ୍ଗସ୍, to touch many things, to do as many things as possible. It is very amazing. ଏଇଟା ଛୋଟ ପିଲାଙ୍କ କଥା ହିଁ କହୁଛନ୍ତି। ତେଣୁ ଯଦି ପିଲାଙ୍କୁ ଏଇ ପ୍ରକାରର ଆମେ କ୍ୱାଲିଟି ଗୁଡାକ ବା ଏଇ ପ୍ରକାରର ଯୋଉ କାର୍ଯ୍ୟ ଗୁଡାକ ଆମେ କରିବା, ତାହେଲେ ମା କହୁଛନ୍ତି ତାପରେ ପିଲାଙ୍କୁ ତମେ ଛାଡିଦିଅ, ପିଲାଙ୍କୁ ତମେ ଫ୍ରିଲି ଛାଡିଦିଅ, ଲିଭ୍ ଦେମ୍ ଫ୍ରି ଟୁ ବ୍ଲୁଜୁମ୍। କିନ୍ତୁ ତା ସହିତ କହୁଛନ୍ତି ତାଙ୍କୁ ଗିଭ୍ ଦେମ୍ ଓନ୍ଲି ଦ ଅକେଜନ ଟୁ ସି ମେନି ଥିଙ୍ଗସ୍, ଅନେକ ଜିନିଷ ଦେଖିବା ପାଇଁ ତାକୁ ଦିଅ। ଛୋଟ ଛୁଆ ନା, ଅନେକ ଜିନିଷ ଦେଖିବାକୁ ଦିଅ। ତାମାନେ ତାର ଦେଖିବାର, ତାର ଅବଜରଭେସନ ର ସୀମା ଟା ବିସ୍ତୃତ କରିଦିଅ। ବିରାଟ ବହୁତ ଗୁଡା ଜିନିଷ ତାକୁ ଦେଖିବାକୁ ଦିଅ। ଟୁ ଟଚ୍ ମେନି ଥିଙ୍ଗସ୍, ସେ ସବୁ ଜିନିଷକୁ ଛୁଇଁବ, ସବୁ ଜିନିଷକୁ ସେ ଛୁଇଁବ, ଧରିବ। ଟୁ ଡୁ ଆଜ୍ ମେନି ଥିଙ୍ଗସ୍ ଆଜ୍ ପସିବଲ୍, ସେ ଯାହା କରିବାକୁ ଚାହୁଁଛି କରିବାକୁ ଦିଅ। ବେଳେ ବେଳେ ପିଲା ଯୋଉ ଖେଳଣା ଭାଙ୍ଗନ୍ତି, ତାକୁ ଦିଅ, ସେ ଧରୁ, ତାର ପରୀକ୍ଷା କରିବ କି ତାକୁ ଠେଲିବ, କଣ ତାକୁ କରିବ, ପରୀକ୍ଷା କରିବ, ଯାହା କରିବ କରୁ, ଭାଙ୍ଗୁ, ଭାଙ୍ଗିଲେ ଭାଙ୍ଗିବ। ଆକ୍ଚୁଆଲି ଆମେ କହୁଛୁ ଭାଙ୍ଗିଦେଲା, ସିଏ ତାକୁ ଚେଷ୍ଟା କରେ ତା ଭିତରେ ଦେଖିବା ପାଇଁ, କଣ କରିବାକୁ, ଫୋପାଡେ, ଇଏ କରେ, ଯାହା କରେ ସବୁ, ତା ଫଳରେ ସେଇଟା ଭାଙ୍ଗି ଯାଏ। ଟୁ ଡୁ ଆଜ୍ ମେନି ଥିଙ୍ଗସ୍ ଆଜ୍ ପସିବଲ୍, ଯାହା ସେ କରିପାରିବ ତାକୁ କରିବାକୁ ଛାଡ। ଇଟ୍ ଇଜ ଭେରି ଆମେଜିଂ। ଆଣ୍ଡ ଏବଭ୍ ଅଲ୍, ସର୍ବୋପରି, ନେଭର ଟୁ ଟ୍ରାଏ and impose on them what one believes one knows। ତମେ ଯାହା ଜାଣିଛ ତା ଉପରେ ତାକୁ ଲଦି ଦିଅ ନାହିଁ। ଆମେ ସାଧାରଣତଃ ଅନେକ ସମୟରେ ପିଲାଙ୍କୁ ଲଦି ଦଉ, ସବୁ କଥା ଲଦି ଦଉ। ଦେଖ ଏଇଟା ହଳଦିଆ, ଏଇଟା ଅମକ, ଏଇଟା ସମକ, ଏଇଟା ଢିଙ୍କି, ଏଇଟା ବଗ, ଏମିତି କର, ସେମିତି କର। ଯେତେବେଳେ ଛୋଟ ଛୁଆକୁ ଆମେ ଡିଲ୍ କରୁଛେ, ତା ପାଖରେ ଆଗ ଅବଜରଭେସନ ପୁଳାଏ ଦିଅ, ପୁଳାଏ ଦିଅ, ସେ ଧରୁ, ଦେଖୁ, ଖେଳୁ, ତାକୁ ଛାଡିଦିଅ ନା, ଫ୍ରିଲି ଛାଡିଦିଅ। ତାପରେ ପୁଣି ଟାଇମ ଆସିବ, ତା ଟାଇମ ଆସିବ ତାକୁ କହିବା ପାଇଁ, ତାକୁ କଣଟା ସେ ରିକ୍ୱାରମେଣ୍ଟ କରୁଛି ତାକୁ ବୁଝିବ। ଆଉ ମୁଁ ଯାହା ଜାଣିଛି ତାପରେ କେବଳ ଥୋପ ନାହିଁ। ନେଭର ଟୁ ସ୍କୋଲ୍ଡ, ତାଙ୍କୁ କେବେ ବି ଗାଳି ଦବ ନାହିଁ। ଅଲୱେଜ ଟୁ ଅଣ୍ଡରଷ୍ଟାଣ୍ଡ, ସେ କଣ କହୁଛି, କଣ ଭାବ ପ୍ରକାଶ କରୁଛି, ତାକୁ ବୁଝିବାକୁ ଚେଷ୍ଟା କରିବ। ଆଣ୍ଡ ଇଫ ଦ ଚାଇଲ୍ଡ ଇଜ କ୍ୟାପାବୁଲ, ବର୍ତ୍ତମାନ ଯଦି ପିଲାଟିଏ ସମର୍ଥ ହେଲାଣି ବୁଝିବା ପାଇଁ, ଶୁଣିବା ପାଇଁ, ତାହେଲେ ତା ପାଖରେ ଏକ୍ସପ୍ଲେନ କର। ଇଫ ଦ ଚାଇଲ୍ଡ ଇଜ କ୍ୟାପାବୁଲ ଟୁ ଏକ୍ସପ୍ଲେନ, ଇଫ ହି ଇଜ ଇନକାପାବୁଲ ଫର ଆନ୍ ଏକ୍ସପ୍ଲାନେସନ, ସେଟା ଦେଖ କଣଟା ସିଏ। ଇଫ ୱାନ୍ ଇଜ ୱାନ୍ ସେଲ୍ଫ କାପାବୁଲ ଅଫ ଇଟ୍, ଯଦି ସିଏ ସାମର୍ଥ୍ୟ ଯୁକ୍ତ ହେଲାଣି, ଟୁ ରିପ୍ଲେସ ଦ ଫଲ୍ସ ଭାଇବ୍ରେସନ ୱିଥ ଏ ଟ୍ରୁ ୱାନ୍, ବଟ୍ this is to ask of the teachers a perfection which they rarely have। ଏଇଟା ଟିଚର ମାନଙ୍କ ପାଇଁ ଆଉ ଗୋଟେ କଥା କହୁଛନ୍ତି। ଯେତେବେଳେ ତମେ ଦେଖିଲ ଯେ ପିଲାଟିଏ ସାମର୍ଥ୍ୟ ଯୁକ୍ତ ହେଇଗଲାଣି, ତା ପାଖରେ ତମେ ଏକ୍ସପ୍ଲେନ କର। ଆଉ କହୁଛନ୍ତି ଯଦି, ହଁ ଏଠି ଆଉ ଗୋଟେ କଥା କହିଲେ କଣ, if he is incapable for an explanation, to replace the false vibration with a true one। ହଁ ଏଇଟା କେତେବେଳେ କରିବାକୁ କହୁଛନ୍ତି, ତମେ ଏଠି ତା ପୂର୍ବରୁ ଆଉ ଗୋଟେ କଥା କହିଲେ ଯେ ଯଦି ତୁମେ ସାମର୍ଥ୍ୟ, ତାହେଲେ ଯୋଉ ସ୍ପନ୍ଦନ ବା ଯୋଉ ଭାଇବ୍ରେସନ ଟା ସୃଷ୍ଟି ହେଇଛି, ତାକୁ ପରିବର୍ତ୍ତନ କରି ଏକ ଉତ୍ତମ ଭାଇବ୍ରେସନ, ଉତ୍ତମ ସ୍ପନ୍ଦନ ସୃଷ୍ଟି କର। ଯଦି ତମେ ସ୍ପନ୍ଦନଟିଏ ସୃଷ୍ଟି କରିଦେଲ, ତାହେଲେ କଣ ହେଲା, ପିଲାଟି ସେ ସ୍ପନ୍ଦନରେ ସ୍ପନ୍ଦିତ ହେଇ, ତେଣୁ ସେ ଆପେ ଆପେ ନିଜକୁ ସୁଧୁରି ଯିବ ବା ସୁଧାରି ଦବ। ଯଦି ତମେ ସ୍ପନ୍ଦନ ସୃଷ୍ଟି ନ କରିପାରୁଛ, ତାହେଲେ ତାକୁ ଏକ୍ସପ୍ଲେନ କରିଦିଅ, ତାକୁ ବୁଝାଅ। କହୁଛନ୍ତି ଦିସ୍ ଇଜ ଟୁ ଆସ୍କ ଅଫ ଦ ଟିଚର୍ସ ଏ ପରଫେକ୍ସନ। ତେଣୁ ଏଇଥିରେ ପ୍ରକୃତରେ ଟିଚର କେତେ ମାନେ ପୂର୍ଣ୍ଣତା ପ୍ରାପ୍ତ ହେଇଛି, ଏଇଟା ଆକ୍ଚୁଆଲି ସେଇଠି ନିର୍ଭର କରେ, ଡିପେଣ୍ଡ କରେ ଟିଚର ଉପରେ। ତାପରେ ସେଦିନ ହୁଇଚ ଦେ ରିୟଲି ହାଭ୍, ସାଧାରଣତଃ ଟିଚର ମାନେ ସେତେ ନିଜେ ପରିପୂର୍ଣ୍ଣ ହେଇନଥାନ୍ତି ବା ସେତେ ପରଫେକ୍ଟ ହେଇନଥାନ୍ତି। ବଟ୍ ଇଟ୍ would be very interesting to make a program for the professor and the true program of studies
right from below, which is so plastic and which receives impression so deeply. If one could give them some drops of truth when they are very young, it would blossom out naturally as the being grew. It would be a beautiful work. ଆମେ ଏ ବିଷୟରେ ପ୍ରାୟ ଥର ଆଲୋଚନା କରୁଛନ୍ତି ସବୁବେଳେ। ମା ଲେଖୁଛନ୍ତି ଯେତେବେଳେ ପିଲାଟି ଗ୍ରୋଥ ହଉଛି ୟଙ୍ଗ ସମୟରେ ତାକୁ ଯେତେ ପରିପ୍ରକାଶ ବା ପରିସ୍ଫୁଟିତ ହବା ପାଇଁ ସୁଯୋଗ ଦବ, ତାହେଲେ ଏଇଟା ବହୁତ ବଡ କାମ ହବ। ଆମେ ଆମେ କଣ କରୁ, ଛୋଟବେଳୁ ପିଲାଙ୍କୁ ପ୍ରାୟତଃ ଲିମିଟେଡ ଜିନିଷ ଦଉ ଏବଂ ସେତିକି ତାକୁ ମନେ ରଖିବାକୁ ବାଧ୍ୟ କରୁ। ତାକୁ କହିବାକୁ କହୁ, କହ ଏଇଟା କଣ ସେଇଟା କଣ ଏମିତି କଣ। ଇଭିନ୍ ଆମର ଗୁଡାଏ ଶବ୍ଦ ଜବରଦସ୍ତ ତା ଉପରେ ଇମ୍ପୋଜ କରୁ, ଗୁଡାଏ ବସ୍ତୁକୁ କହୁ, ସେ ଜବରଦସ୍ତ କହେ। ତାକୁ ଆଗ ଫ୍ରିଲି ଛାଡିବ, ସେ ଅବଜର୍ଭ କରିବ, ସେ ଦେଖିବ। ତାପରେ ଯଦି ଏଇଭଳି ପ୍ରକାର ତାକୁ ସୁଯୋଗ ଦିଆଯାଏ, ମା ଲେଖୁଛନ୍ତି ଏଇଟା ଗୋଟେ ବିୟୁଟିଫୁଲ ୱାର୍କ ହବ। There is another quality which must be cultivated in the child. ଆଉ ଗୋଟେ କ୍ୱାଲିଟି ପିଲା ଭିତରେ ଡେଭଲପ କରିବା ଦରକାର, when it is quite young, ଯେତେବେଳେ ସେ ଯୁବକ ଅଛି ବା ଯେତେବେଳେ ସେ ଲର୍ଣ୍ଣିଂ କଣ୍ଡିସନରେ ରହିଛି। ମୁଁ କାହିଁକି ଲର୍ଣ୍ଣିଂ କଣ୍ଡିସନ କହୁଛି, ସାଧାରଣତଃ ବୟସ ବଢି ବଢି ଯେତେ ଯାଏ ଲର୍ଣ୍ଣିଂ କଣ୍ଡିସନ ବା ଲର୍ଣ୍ଣିଂ କାପାସିଟି ସେତେ କମି କମିଯାଏ, ରିସେପ୍ଟିଭ ପାୱାର କମି କମିଯାଏ। ଯଦି ସିଏ ସବୁବେଳେ ଲର୍ଣ୍ଣିଂ କଣ୍ଡିସନରେ ଜଣେ ନଥିବ, ତେବେ ବୟସ ବଢିଲେ ସିଏ ଆଉ ନୂଆ କଥା କିଛି ଶିଖିବା ପାଇଁ ଚେଷ୍ଟା କରେନି। ଫର ଏକ୍ସାମ୍ପଲ, ଏ ଚାଇଲ୍ଡ, ଏଇଠି ଏକ୍ସାମ୍ପଲ ଆସିଗଲା। ଇଟ୍ ଇଜ ଦ ଫିଲିଂ ଅଫ୍ ଅନଇଜ, of a lack of moral poise which he has when he does certain things, not because he has been told not to do such things, nor because he is afraid of being punished, but spontaneously. Question, it is the feeling of unease, of a lack of moral poise which he has when he does certain things, not because he has been told not to do such things, nor because he is afraid of being punished, but spontaneously. Spontaneously ସେ କିଛି କରିଦେଇଛି ଏବଂ ତାକୁ ଏକ୍ସାମ୍ପଲ ଦଉଛନ୍ତି, ଏକ୍ସାମ୍ପଲ ଦେଲେ ବୁଝି ହେବ। ଫର ଏକ୍ସାମ୍ପଲ, ଏ ଚାଇଲ୍ଡ ହୁ ହର୍ଟସ ଏ କମରେଡ ଅଫ ହିଜ ବାଇ ହିଜ ମିସଚିଫ, ସିଏ ତାର ଗୋଟେ ସାଙ୍ଗକୁ ବା ତାର ସହପାଠୀକୁ ସେ କଣ କରିଛି ନା ଆଘାତ କରିଛି, ମାନେ ବାଇ ହିଜ ମିସଚିଫ ଗୋଟେ ଭୁଲ କରିଛି। ଇଫ ହି ଇଜ ଇନ ହିଜ ନର୍ମାଲ ନ୍ୟାଚୁରାଲ ଷ୍ଟେଟ will feel a discomfort, ଯଦି ପିଲାଟିଏ ନର୍ମାଲ କଣ୍ଡିସନରେ ଅଛି, ମାନେ ରାଗିକି ରହିନାହିଁ ବା ଆବନର୍ମାଲିଟି କିଛି ନାହିଁ ତା ଭିତରେ, କିମ୍ବା ଅନ୍ୟ କାହା ଦ୍ୱାରା ପ୍ରଭାବିତ ହେଇନାହିଁ, ତାହେଲେ ସିଏ ନିଜେ ଡିସକମ୍ଫର୍ଟ ଫିଲ୍ କରିବ, ହେ ମୁଁ ସାଙ୍ଗଟାକୁ ମାରିଲି। ସିଏ ପ୍ରକାଶ କରିପାରେ ନ କରିପାରେ, ଛୋଟ ପିଲାଟିଏ ମଧ୍ୟ ସିଏ ଅନୁଭବ କରେ ଯେ ସେ ଡିସକମ୍ଫର୍ଟ ଫିଲ୍ କରେ। A sorrow within his being, ସେ ଦୁଃଖିତ ଅନୁଭବ କରେ, because what he has done is contrary to his inner truth. ଯଦି ପିଲାଟି ଆଉ କାହା ଦ୍ୱାରା ପ୍ରଭାବିତ ହେଇନାହିଁ, ଯଦି ଆମେ ପିଲାଟିକୁ ସ୍ପୋଣ୍ଟାନିୟସଲି ପରିସ୍ଫୁଟନ ହବା ପାଇଁ ତାକୁ ଏକ ସବୁବେଳେ ସୁଯୋଗ ସୃଷ୍ଟି କରିଛନ୍ତି, ତାହେଲେ ସିଏ କଣ ହବ ନା ଯେତେବେଳେ କୌଣସି ସହପାଠୀକୁ ବି ସେ ଆଘାତ କରିଦେଇଛି, ତେବେ ସେ ନିଜେ ଦୁଃଖିତ ଅନୁଭବ କରିବ। କାହିଁକି ନା ଯେତେବେଳେ ସେ ଆର ପିଲାଟି କାନ୍ଦିବ ବା ଆର ପିଲାଟି ମନ ଦୁଃଖ କରିବ, ସାଙ୍ଗେ ସାଙ୍ଗେ ଆ ଭିତରେ ଏକ ଫିଲ୍ ହବ, ସେ ଅନୁଭବ କରିବ। ଯଦି ସେ ସ୍ପୋଣ୍ଟାନିୟସ ଅବସ୍ଥାରେ ଅଛି, ନର୍ମାଲ ଅବସ୍ଥାରେ ଅଛି, ଯଦି ସିଏ ଧରାଯାଉ ବେଳେ ବେଳେ କଣ ହୁଏ, ଆମର ଘରେ ଆମେ ପ୍ୟାରେଣ୍ଟସ ମାନେ ବା ଅନ୍ୟମାନେ ସବୁବେଳେ କାହାକୁ ମରାଧରା କରୁଛନ୍ତି, ସେଇଠି ଯଦି ଗୋଟେ ଛୋଟିଆଟେ ଅଛି, ତେବେ ସିଏ ସେଠି ସ୍ପୋଣ୍ଟାନିୟସଲି ଶିଖିକି ଆସୁଛି ମାରିବା ପାଇଁ। ସେତେବେଳେ ପିଲାଟି ପ୍ରଭାବିତ ହେଇକି ଅଛି, ପ୍ରଭାବିତ ହେଇକି ଅଛି। ହୁଏତ ସେ କଣ୍ଡିସନରେ ପିଲାଟି ଯେତେବେଳେ ତା ସାଙ୍ଗକୁ ଆଘାତ କରୁଛି, ତା ସାଙ୍ଗ ମନ ଦୁଃଖ କରୁଛି, ସିଏ ସେଇଟା ଫିଲ୍ ନ କରିପାରେ। କିନ୍ତୁ ପିଲାଟିକୁ ଯଦି ଆମେ ପରିବେଶ ପରିସ୍ଥିତି ସବୁବେଳେ ସୁଯୋଗ ଦେଇଛନ୍ତି, ସିଏ ନିଜେ ପରିସ୍ଫୁଟନ ହବା ପାଇଁ, ନିଜେ ସ୍ୱାଭାବିକ ଭାବରେ ବୃଦ୍ଧି କରିବା ପାଇଁ, ତାହେଲେ ସିଏ କୌଣସି କାରଣରୁ ବି ତା ସହପାଠୀକୁ ଯଦି ଆଘାତ କରେ, ତେବେ ସେ ନିଶ୍ଚୟ ଦୁଃଖିତ ଅନୁଭବ କରିବ। ସେ ନିଶ୍ଚୟ ଦୁଃଖିତ ଅନୁଭବ କରିବ, ସେ ନିଜେ ଡିସକମ୍ଫର୍ଟ ଫିଲ୍ କରିବ। ଏବଂ କାରଣ
कारण होची पिला माने सबुबले अंतर चेतनारे बसवास करथांती जदि माइंड ता ऊपर प्रभाव पकाई नाही अन्य कोनोसी प्रभाव द्वारा से प्रभावित हेई नाही तेबे एई कार्य रे सिए दुखित अनुभव करिवो मालेचंती फॉर इन स्पाइट ऑफ ऑल इंस्ट्रक्शन in spite of all that thought can think of there is something within that has the feeling of a perfection तमे ताकू जेते सूचना आमे बाहरु दउछंती आमे समस्ते सूचना प्राप्त करूछंती ये सबु बाद भी जदि आमे देखिबा समस्तंक भितरे within that has the feeling of a perfection शिशु भितरे गोटे परिपूर्णतार बा पूर्णतार परफेक्शन हवार एक ऑलरेडी ता भीतर से अनुभवटी थाए of a higher status of a truth which unfortunately is contradicted by all movements contrary to that truth बाह्य आमे जेतेबेले धीरे धीरे प्राण मन जेतेबेले अधिक रु अधिक तार एक्टिव हुए सेतेबेले से ताकू विरोध करि पारे किंतु बाह्य परिस्थिति प्रभाव रे जदि से नाही तबे सब पूरा ठीक अपोजिट माने सबु जाक सत्यर जो गति ता भितरे मूलर ही थाए इफ द चाइल्ड इज नॉट करप्टेड मालेचंती जदि पिलाटी करप्टेड है नाही बिकॉज ऑफ हिज एनवायरनमेंट एटी एई गोटा का मन रखिबा कोन कोन जोगु पिलाटी करप्टेड है जाए पिला आरंभ रु सत्य चेतना अंतर चेतना रे सत्य चेतना रे थाए एवं ता भितरे परफेक्शन आडू को जीवार उच्चतर चेतना सहित संयुक्त हबार सत्य सहित संयुक्त हबार सबु प्रकार ता भितरे माने संपर्क थाए संभावना थाए सबु थाए सेति लिखन इफ द चाइल्ड इज नॉट करप्टेड बिकॉज ऑफ हिज एनवायरनमेंट बिकॉज ऑफ डिप्लोरेबल एग्जांपल्स दैट सराउंड हिम ता चतुर्पार्श्व रे आमे एबे जो कथा हले घर घर घरे परिस्थिति जो गुडा घटुची जदी स्कूल रे भी परिस्थिति घटुची जोठी भी ता चतुर्पार्श्व रे परिस्थिति घटुची ताले जदि ए प्रकार द्वारा से करप्टेड न होई थाए आउ पुनी का द्वारा करप्टेड हो कहउचंदी एनवायरनमेंट द्वारा करप्टेड हुए आउ ए डिप्लोरेबल एग्जांपल द्वारा करप्टेड हुए दैट इज टू से इफ ही रिमेन्स इन हिज नॉर्मल स्पॉन्टेनियस कंडीशन विदाउट एनीवन टेलिंग हिम एनीथिंग व्हाटएवर कौनसी व्यक्ति ताकू जदि किछि न कहे he will feel a discomfort when he does something which contradicts the truth of his being से डिस्कम्फर्ट फील करिवो जहा सत्य चेतना को विरोध करूची बा सत्य चेतनार विरुद्ध रे जाउची जदि से सेई भलिया कोनोसी भी कर्म करे तबे से दुखित अनुभव करे and it is just there that is to be based later on his effort for progress मा कहउचंती यही जिनस ही हमको ता भितरे बा ता चतुर्पार्श्व रे हमको यही प्रकार एक सुंदर परिवेश टे सृष्टि करिया पड़िबो तण एइथिरे टीचर रो रोल जेते की अछि पेरेंट्स रो रोल मध्य सेति पय अछि सेति पय एक्चुअली जेते बेले इंटीग्रल एजुकेशन सिस्टम आरंभ हैला तार मूल दुआ रखा जाइथिला पाठचक्र तेणु जो पिलाटी विद्यालय को आसीबो ता घरे निहाती पाठचक्र दरकार निहाती पाठचक्र दरकार से पेरेंट्स माने पाठचक्र रे बेस हेबे सेति पय तो आपण आश्रम रे देखिबे पंडिचेरी आश्रम रे जो मानकर पिला माननको से माने एडमिशन दियंती से मानकर पिता माता निश्चय गोटे वर्ष आश्रम रे फ्री सर्विस देबे आश्रम को रेगुलरली से माने फ्री सर्विस जेतों देबे भगवान को पई विश्व दिव्य जननी को पई विश्व पई जेते बेले सी स्वतस्फूर्त भाव रे को फ्री सर्विस देबे धीरे धीरे तांकर चेतनार परिस्थिति बा चेतनार आमे कहि परिबा अग्रगति हबो एवं सेति पई हमर ओडिसा रे भी जेते एजुकेशन इंटीग्रल एजुकेशन सिस्टम स्टार्ट हैला एवं जेतेटा जगह रे भी जोटी स्कूल भी स्टार्ट होची सबु जगह रे कुहा होची आगो स्कूल रो जो माने करबा को जाउचंती से माने पाठचक्र करचंती तो पाठचक्र टी रजिस्टर्ड हेची तो मैनेजिंग कमिटी जो मान रहउचंती टीचर माने जो मान रहउचंती से मानक घरे पाठचक्र अछि तो से माने रेगुलरली पाठचक्र रे निजो को संश्लिष्ट कर रखचंती तो संपृक्त कर रखिचंती तो
କାରଣ ପାର୍ଥକ୍ୟ କରି ସମ୍ପୃକ୍ତ କରି ରଖିବା ପରେ କଣ ହୁଏ ନା ଆମ ଭିତରେ ମାଙ୍କର ଚେତନା ଶ୍ରୀରବିନ୍ଦଙ୍କର ବାଣୀ ମାଙ୍କ ବାଣୀ ଯୋଉ ଆମ ଭିତରେ କିଛି ନା କିଛି ଗୋଟେ ପ୍ରକାର ଇଣ୍ଡିକେସନ ସବୁବେଳେ ଦଉଥିବ ଆମେ କଣ କରୁଛେ ଠିକ କରୁଛେ କି ଭୁଲ କରୁଛେ ଚେତନାର ଅଗ୍ରଗତିରେ ପାଇଁ କରୁଛେ କି କଣ କରୁଛେ। ତେଣୁ ଏଇ ପ୍ରକାର ପରିସ୍ଥିତି ଏଇ ପ୍ରକାର ହିଁ ମୂଳଦୁଆ ତିଆରି କରିବାକୁ ପଡିବ ଲେଖୁଛନ୍ତି ଆଣ୍ଡ ଇଟ୍ ଇଜ ଜଷ୍ଟ ଦେୟାର ଦ୍ୟାଟ ଇଜ ଟୁ ବି ବେଷ୍ଟ। ଏଇ ମୂଳଦୁଆକୁ ଭିତ୍ତି କରିକି ହିଁ ଆମକୁ ଟିଚିଂ ପ୍ରୋସେସ ଷ୍ଟାର୍ଟ କରିବାକୁ ପଡିବ। ଲେଟର ଅନ୍ ତାପରେ କଣ ହବ ନା ହିଜ ଇଫର୍ଟ ଫର ପ୍ରୋଗ୍ରେସ ତାପରେ ତାର ଅଗ୍ରଗତି ପାଇଁ ପ୍ରଚେଷ୍ଟା କରିବାକୁ ପଡିବ। ଦେयर ଇଜ ଓନ୍ଲି ୱାନ ଟ୍ରୁ ଗାଇଡ ଦ ଇନର ଗାଇଡ। ପ୍ରକୃତରେ ଯିଏ ଆମକୁ ଗାଇଡ କରିପାରିବ ସିଏ ହଉଛନ୍ତି ଆମର ଅନ୍ତରାତ୍ମା। ହୁ ଡଜ ନଟ୍ ପାସ୍ ଥ୍ରୁ ଦ ମେଣ୍ଟାଲ କନସିୟସନେସ। ଏହା ମାନସିକ ଚେତନା ଦ୍ଵାରା ଏଇ ମାନସିକ ଚେତନା ଆମର ଇନର ଗାଇଡ ନୁହଁ ବରଂ ଇନର ଗାଇଡ ହଉଛନ୍ତି ଆମର ଅନ୍ତରାତ୍ମା। ନ୍ୟାଚୁରାଲି ଇଫ ଏ ଚାଇଲ୍ଡ ରିସିଭ୍ସ ଏ ଡିଜାଷ୍ଟରସ୍ ଏଜୁକେସନ ପଢିଦବା ଏଇଟା ମାନେ ଡିଜାଷ୍ଟରସ୍ ଏଜୁକେସନ ଚାଇଲ୍ଡ ପାଇଲେ କଣ ହବ ମା ଲେଖୁଛନ୍ତି ନ୍ୟାଚୁରାଲି ଇଫ ଏ ଚାଇଲ୍ଡ ରିସିଭ୍ସ ଏ ଡିଜାଷ୍ଟରସ୍ ଏଜୁକେସନ he will try more and more to extinguish in him this small true thing, and at times he succeeds so well in doing it that he loses all contact with it, and also the power to distinguish good from evil. That is why I insist on that, and I say that from the very earliest age, children must be taught that there is a reality within themselves, within the earth, within the universe, and that himself, the earth, and the universe exist only as a function of this truth, and if it does not exist, he would not last even the short time he lasts, and that everything would dissolve as soon as it is created. And that is and because that is the efficient basis of the universe, naturally it is that which will triumph, and all which contradicts that cannot be as enduring, because it is that capital T ଲେଖୁଛନ୍ତି because it is that the eternal thing which is at the basis of the universe। ମା ଲେଖୁଛନ୍ତି ଯଦି ପିଲାଟିଏ କୌଣସି କାରଣରୁ ଡିଜାଷ୍ଟରସ୍ ଏଜୁକେସନ ପାଇଗଲା, ବର୍ତ୍ତମାନ ତ ଆମେ କହିବା ଯୋଉ ଅନେକ ପ୍ରଶ୍ନ କରନ୍ତି ଯେ ପିଲାଟିଏ ଆମ ବିଦ୍ୟାଳୟରୁ ଯେତେବେଳେ ଉତ୍ତୀର୍ଣ୍ଣ ହେଇଯାଉଛି କାହିଁକି ସେ ମାଙ୍କୁ ଧରିକି ଯାଇପାରୁନି, କାହିଁକି ତା ଜୀବନ କ୍ଷେତ୍ରରେ ଯେତେବେଳେ ସେ ଆଗେଇ ଯାଉଛି ମାଙ୍କର ଚେତନାର ପ୍ରଭାବ ପଡୁନାହିଁ, ତାର କାରଣ ହଉଛି ଆମର ଏଜୁକେସନ ସିଷ୍ଟମ। ଆମେ କୋଉ ପ୍ରକାରରେ ତାକୁ କୋଉ ଧାରାରେ ତାକୁ କୋଉ ପରିବେଶ ତାକୁ ଦେଇଛେ। ଆମେ ଯଦି ଭାବୁଛନ୍ତି ବହି ଗୁଡାକ ଆମେ ବହୁତ ଭଲ ଭାବରେ ପଢେଇଛୁ ଏବଂ ହଁ ପାଠ୍ୟକ୍ରମ ବି କ୍ଲାସ ବି କରିଛୁ, ପିଲାଙ୍କୁ ଭଲ ବ୍ୟବହାର ଶିଖିବାକୁ ମଧ୍ୟ କହିଛୁ, ତାହେଲେ ସେଇଟା ଏଜୁକେସନ ସିଷ୍ଟମ ନୁହଁ। ଆଉ ପୂର୍ବରୁ ସେଇଥିପାଇଁ ଆମେ ଏଜୁକେସନ ସିଷ୍ଟମ ଭିତରେ କଥା ହେଲେ କଣ କଣ କୋଉ ପ୍ରକାର ଏଜୁକେସନ ସିଷ୍ଟମ ହବା ଉଚିତ। ଯଦି ଡିଜାଷ୍ଟର୍ସ ଏଜୁକେସନ ଭିତରେ ଯାଇଛି, ଯାହା ଯାହା ଏଠି ବର୍ଣ୍ଣନା କରିଛନ୍ତି ଆମେ ସେଆ ଦେଖୁଛନ୍ତି। କଣ କହିଲେ ଯେ he will try more and more to extinguish in him this small true thing, and at times he succeeds so well in doing it that he loses all contact with it। ଧୀରେ ଧୀରେ କଣ ହୁଏ ଇନର ଟ୍ରୁଥ ର ଯୋଉ ଫିଲିଂସ ତା ଭିତରେ ଆସୁଥାଏ ସେ ଧୀରେ ଧୀରେ ତା ଉପରେ ପରଳ ପକେଇ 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 ଯାଏ। ଆମର ଏଜୁକେସନ ସିଷ୍ଟମ ଧୀରେ ଧୀରେ ସିଏ ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚିଯାଏ ଯୋଉଠି ଅନ୍ତର ସତ୍ୟ ସହିତ ତାର ସମ୍ପର୍କ ଛିନ୍ନ ହୋଇଯାଏ, ସିଏ ବାହ୍ୟ ଚେତନାରେ ବସବାସ କରି ଯାଏ। ତେଣୁ ତାପରେ କଣ ହବ ନା he loses all contact with it and also the power of distinguish good from evil। ତାପରେ ଧୀରେ ଧୀରେ ତା ଭିତରେ ଆଉ ଯୋଉ ପାର୍ଥକ୍ୟ ବୋଧ କୋଉଟା ତାକୁ ଅଗ୍ରଗତି କରାଉଛି କୋଉଟା ତାକୁ ଅଧୋଗତି କରାଉଛି ସେ ପାର୍ଥକ୍ୟ ବୋଧ ସେ ଆଉ କରିପାରେ ନାହିଁ। ଏବଂ ମା କହୁଛନ୍ତି ଦ୍ୟାଟ ଇଜ ହ୍ୱାଇ ଆଇ ଇନସିଷ୍ଟ, ସେଇଥିପାଇଁ ମୁଁ ବାଧ୍ୟ କରେ, ମୁଁ ଇନସିଷ୍ଟ କରେ, କହେ on that and I say that from the very earliest age। ତେଣୁ ପ୍ରଥମରୁ ଆରମ୍ଭରୁ children must be taught that there is a reality within। ସେ ପିଲାଟି ତା ଭିତରେ ଯେ ଯିଏ ବସବାସ କରୁଛନ୍ତି ଯୋଉ ଅନ୍ତରାତ୍ମା ରହିଛନ୍ତି
तार रियलिटी विषय तार वास्तवता विषय पिला पाखरे परिस्थिति परिवेश सृष्टि करने दरकार जहा फल से अनुभव करिवो जे ना हाँ मो भितर एक विशाल चेतना वास्तव उपस्थित अच्छी जोगुड़ा कि आम समस्त भीतर अच्छी विदिन देमसेल्स विदिन द यूनिवर्स विश्व रही केवल रही नहीं आउ यूनिवर्स एक्जिस्ट करची अर्थ एक्जिस्ट करची केवल तारी उपस्थिति जोगु एक कथा ताकू कहया ता पाखर परिवेश परिस्थिति सृष्टि करबा जहा फल से अनुभव करिवो जे ए अर्थ यूनिवर्स एक्जिस्ट करची केवल आज ए फंक्शन ऑफ दिस ट्रुथ ए सत्य जोगु ही पृथ्वी रही ए विश्व रही आउ जदि ए सत्य चेतना न थांता ताहले किछि रही न थांता आउ आमे जो व्यक्ति जो रही व्यक्ति आमे किछि समय पे रहउचंती किछि समय पे आमे स्थिति रही किंतु फॉर द शॉर्ट टाइम धीरे धीरे कौन हम जदि सत्य चेतना न रही था ताहले सबु जिनिस डिजॉल्व करि जीवो नष्ट होई जीवो जहा तैयारी हेछि सेति पई आमे पढ़िथिबा जेतेबेले अंतरात्मा कोठी अछि बोली क्वेश्चन आसी सेतेबेले उत्तर आसे कौनसी वस्तु कौनसी जीव ता भितरे जदि भगवान उपस्थिति नहीं तेबे से वस्तु एक्जिस्ट करू नहीं करिबो नहीं एक्जिस्ट जो वस्तुटी मते देखा जाउची ता अर्थ ता भितरे भगवान को उपस्थिति अछि जो जीवटी रही ता अर्थ ता भितरे भगवान से उपस्थिति रही तेणु माँ कहते ता पाखरे एमिति परिवेश परिस्थिति सृष्टि करिबा जो द्वारा पिलाटी अनुभव करिवो जे से सत्य चेतना रही बोली विश्व रही से सत्य चेतना रही बोली पृथ्वी रही से सत्य चेतना रही बोली से बंची से सत्य चेतना रही बोली जीव जगत अच्छी से सत्य चेतना रही बोली आमे समस्ते अछंती and because that is the efficient basis of the universe naturally it is that which will triumph and all which contradicts that cannot be as enduring because it is that capital T in the eternal thing which is at the basis of the universe सेति पई जदी देखंतु वर्तमान आमे मन करा जो बड़ मानक सहित बा बड़ पिलांक सहित भी जतबेले डील करचंती सेतबेले अनेक समय रे एई उपस्थिति तांकु दबाकू पड़िबो जदि पिलाटी डेभलप हेई नाही वर्तमान आमे जोठी अछंती जोठी पहुंचीचंती सेतबेले से पिलांकु मध्ये कहया पड़िबो जे सत्य चेतना अछि बोली तुमे उपस्थित अछ तुम भितर से सत्य चेतना रही समस्तक भितर से सत्य चेतना रही जे निजको परिप्रकाश करिया पे अपेक्षा करी रही एवं ताकू अनेक समय रे निजे एग्जांपल हेकी ता पाखरे पहुंचले तो बहुत भलो नचेत जेतेबेले एग्जांपल भी दउछंती सेतेबेले दबाकू पड़िबो जदि सत्य चेतना नाही तेबे कोनोसी वस्तु अधिक समय तिष्ठी पारिबो नाही एबे रिसेंटली दुईटी पिला सहित आमे कथा होतुलु जे से पिला कहउचंती जे से माने तांकर कहवा कथा होची जे फेमस होबा को चाहती कहीं सबुठु फेमस होबार सहज उपाय होची बदनाम है कि फेमस होबा कहीं मु तो भल किछि करि परिबि नाही जो द्वारा फेमस हे परिबि तन बदमाशी करिकि फेमस हेबि तेणु से माने कौन करचंती सेई बाटटा को बाछुचंती सेई समय रे तांको पाखरे एमिति एमिति अनेक प्रैक्टिकल एग्जांपल से माने देखिबे परिस्थिति सृष्टि कर देबे जे प्रकृत रे जो गुडाक इविल आडू को जाउची जो गुडाक भगवान इवोल्यूशन को विरोध करुची बा अग्रगतिर बाटरे विरोध करुची सेगुड़िक केमती पेरिस हो जाए नष्ट हो जाए पुराना एग्जांपल बहुत रही एवं ता आगरे मध्य एग्जांपल देखै पड़े सिंपल एग्जांपल टे गोटे गातटे गोटे लाइन गोटे खोली दबो खोली दे परिबा एवं सेठी पानी आमे ढालिबा पानी जतल ढालुचंती सेठी गोटे कोन करबा ना बाली बंधटे बांधी देले ताको विरोध करिकि ठिया हला तण से ताको कोन करिवो जदि इटा गोटे गोडीटे थोई देले से कोन करिवो पानी ताको अतिक्रम करि पळेबो किंबा जदि अधिक जोरे जाईची तेबे से जदि बाली बंधटे करछन ताको भांगी देई पळेबो तण जे भी अग्रगतिर पथरे बाधा सृष्टि हेकि ठिया हबो
ତାକୁ ସିଏ କେବେ ବି ସେ ରହିପାରିବ ନାହିଁ, ସେ ପେରିସ୍ କରିଯିବ, ନଷ୍ଟ ହେଇଯିବ। ଏଇ ପ୍ରକାରର ଯୋଉ ଅନୁଭବ ତା ଭିତରେ ଆମକୁ କ୍ରିଏଟ କରିବାକୁ ପଡିବ। ଆଜି ପାଇଁ ଏତିକି ରଖିବା। ତାପରେ ଲେଖିଛନ୍ତି ଯେ ବଢିଆ କଥା ହେଇଛି, ଦିସ୍ ଡଜ୍ ନଟ୍ ମିନ୍ ନ୍ୟାଚୁରାଲି ଦ୍ୟାଟ୍ ୱାନ୍ ସୁଡ୍ ଗିଭ୍ ଏ ଚାଇଲ୍ଡ ଫିଲୋସଫିକାଲ ଏକ୍ସପ୍ଲାନେସନ। ଛୋଟ ପିଲାକୁ ଏଇଟା ଦେଇହବନି, ସେଇଥିପାଇଁ ଆମେ କଥା ହେଲେ ଯେ ବଡ ମାନଙ୍କ ସହିତ ଯେତେ ଆମେ ଏବେ ଡିଲ୍ କରୁଛନ୍ତି, ସେତେବେଳେ ଆମେ ନିଜେ ଏକ୍ଜାମ୍ପଲ ହବା ସବୁଠୁ ବେଷ୍ଟ। ଏଇଭଳିଆ ଏକ୍ଜାମ୍ପଲ ତିଆରି କରିବା ତା ପାଖରେ, ସେଇଟା ହଉଛି ଦରକାର। ଫିଲୋସଫି କରିକି ଖାଲି କହିଦେଲେ ହବ ନାହିଁ। ସେଥିପାଇଁ but one can very well give him the feeling of a kind of inner ease, satisfaction, and at times an intense joy when he obeys this little thing very silent, which is within him, which will prevent him from doing what is contradictory to it। ଆମେ କାଲି କଥା ହବା। ତେଣୁ ପିଲା ଭିତରେ ସେଇ ଅନୁଭବ କେମିତି ହବ ତାକୁ ଆମେ ଚେଷ୍ଟା କରିବା, ପରିବେଶ ପରିସ୍ଥିତି ତିଆରି କରିବା, ନିଜେ ହୋଇ ଉଠିବା, ମାଙ୍କୁ ଆହ୍ୱାନ କରିବା ଆମକୁ ସେଇ ଅନୁସାରେ ପ୍ରିପେୟାର କରନ୍ତୁ। ଆମେ ପିଲାଙ୍କ ପାଖରେ ଏକ୍ଜାମ୍ପଲ ଟେ ହୋଇ ଉଠୁ ଏବଂ ପିଲାଙ୍କ ପାଖରେ ପରିବେଶ ପରିସ୍ଥିତି ଟିଏ ତିଆରି କରିପାରୁ। ମା Ma, thank you all, Araber.